ହ୍ୟାଲୋ ଏଭ୍ରିୱାନ୍, ଆଜି ଥିଲା ମୋ ସାନ ଭାଇର ଜନ୍ମଦିନ। ସେଥିପାଇଁ ଆମେମାନେ ସକାଳୁ ସକାଳୁ ରେଡ଼ି ହେଇକିନା ବାହାରି ଯାଇଥିଲୁ ମନ୍ଦିର ଦର୍ଶନ ପାଇଁ। ଆମେମାନେ ମହାକାଳେଶ୍ୱର ମନ୍ଦିରକୁ ଯାଇଥିଲୁ ବାହାରି ଦର୍ଶନ କରିବା ପାଇଁ। ବହୁତ ସିଢ଼ି ରହିଛି, ଦେଖିପାରୁଥିବେ। ଆମେମାନେ ଥକିକିନା ଫାଇନାଲି ମନ୍ଦିରରେ ପହଞ୍ଚି ଯାଇଥିଲୁ। ଏଠି ମହାପ୍ରଭୁଙ୍କର ଦର୍ଶନ କରିସାରିଲା ପରେ ଆମେମାନେ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିକିନା ଟିକେ ରେଷ୍ଟ ନେଇକିନା ବାହାରି ଯାଇଥିଲୁ ମାର୍କେଟ। ମାର୍କେଟକୁ ଯାଇକିନା ଫର୍ଣ୍ଣିଚର ଦୋକାନ, ଆମର ଗୋଟେ ଏସି ଆଣିବାର ଥିଲା ଘର ପାଇଁ। ସେଥିପାଇଁ ଆମେ ଯାଇକିନା ସେଠି ଏସି ଆଉ ଆମେ 2 ଜଣ ଯାଇକିନା ସାଇଡ଼୍ରେ ସବୁ ଫ୍ରିଜ୍ ହେରିକା ଦେଖିଦେଉଥିଲୁ, ବିଭିନ୍ନ ପ୍ରକାର ଫର୍ଣ୍ଣିଚର। ଦେନ୍ ଆମେମାନେ ଡେକୋରେସନ୍ ଜିନିଷ ଆଣିବା ପାଇଁ ଯାଇଥିଲୁ ଭାରି। ଦେନ୍ ଆମେ ଚାଲିଲୁ ସ୍ପୋର୍ଟସ୍ ଦୋକାନକୁ। ଖୁଡ଼ି ଆମ ପୁଅକୁ ଗୋଟେ କ୍ୟାରମ୍ ଗିଫ୍ଟ କରିବେ, ସେଥିପାଇଁ। ଦେନ୍ ଆମର କ୍ୟାରମ୍ ସରିଲା ପରେ ଆମେ ଯାଇଥିଲୁ ଭାରି ମିଓମୋରକୁ କେକ୍ ଆଣିବା ପାଇଁ। ଏଠି ଆମ ପୁଚୁଲି କହୁଛି କି ମୁଁ କେକ୍ ଖାଇବି। ଭାଇ ଯେହେତୁ ଧରିଥିଲା, ସେଥିପାଇଁ ଜିଦ୍ଦି କରୁଥିଲା। ଦେନ୍ କେକ୍ ସେ ଖାଇଦେଲା। ଆମେ ବି କେକ୍ କିଣିକିନା ଆଇଲୁ ଭାରି ଲିଲିଆନ୍ସକୁ ଥଣ୍ଡା ନେବା ପାଇଁ। ଥଣ୍ଡା ନେଲା ପରେ ଆମେମାନେ ଚାଲିଲୁ ଘରକୁ। ଘରେ ଟିକେ ରେଷ୍ଟ ନେଇକିନା ଛାତ ଉପରକୁ ଆଇଛୁ ତ ଦେଖିପାରୁଥିବେ କେତେ ଜୋରରେ ମେଘ ଉଠେଇଛି। ବହୁତ ଜୋରରେ ମେଘ ହଠାତ୍ କିନା ଆସିଲା। ଦେଖିପାରୁଥିବେ କେତେ କଳାହାଣ୍ଡିଆ ମେଘ। ଦେନ୍ ଆମର ଡେକୋରେସନ୍ କରିଦେଇଥିଲୁ। ଡେକୋରେସନ୍ ପରେ ଆମର କେକ୍ କଟିଂ ହେଇଥିଲା। ଆମର ଏଠି କେକ୍ କଟିଂ ସରିଲା ପରେ ଆମର ସବୁ ବେଚା ପାର୍ଟିଙ୍କୁ ଖାଇବାକୁ ଦିଆ ହେଇଥିଲା। ଖାଇସାରିଲା ପରେ ଆମର ଘର ଲୋକ ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ। Thank you for watching. ରହିଲୁ, ନମସ୍କାର। Please subscribe.